28/10/2023 ଶନିବାର ଆଶ୍ୱିନ ପୂର୍ଣ୍ଣିମାରେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। ଏହାର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ରହିବ। ଚନ୍ଦ୍ରଗ୍ରହଣ ରାତି 1ଟା 4 ମିନିଟ୍ 55 ସେକେଣ୍ଡରୁ ଆରମ୍ଭ ହୋଇ ରାତି 2ଟା 24 ମିନିଟ୍ 2 ସେକେଣ୍ଡ ଯାଏ ଚାଲିବ। ଗ୍ରହଣର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ପାକତ୍ୟାଗ ସହ ଦେବନୀତି ନିଷେଧ ହେବ। ଏହି ଚନ୍ଦ୍ରଗ୍ରହଣ ଛଅଟି ରାଶି ପାଇଁ ଶୁଭ ଓ ଛଅଟି ରାଶି ପାଇଁ ଅଶୁଭ ଫଳଦାୟକ। ଏହା ମେଷ, ବୃଷ, କର୍କଟ, ସିଂହ, କନ୍ୟା ଓ ତୁଳା ପାଇଁ ଅଶୁଭ। ମିଥୁନ, ବିଛା, ଧନୁ, ମକର, କୁମ୍ଭ ଓ ମୀନ ରାଶି ପାଇଁ ଶୁଭ। ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତି ଗ୍ରହଣ ମହାସ୍ନାନ, ଖଇକୋରା ଭୋଗ ଆଦି ନୀତି ବଢ଼ିବା ସହ କୁମାର ପୂର୍ଣ୍ଣିମାର ବିଶେଷ ନୀତି ଅନୁଷ୍ଠିତ ହେବ। ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରିବେ। ମଧ୍ୟାହ୍ନ ଧୂପ ପରେ ପରିକ୍ରମା ଆରମ୍ଭ କରି ପ୍ରଥମେ ମାର୍କଣ୍ଡେୟ ଆଶ୍ରମ, ପରେ ଅଙ୍ଗିରା, ଭୃଗୁ ଓ ଶେଷରେ କଣ୍ଡୁ ଆଶ୍ରମ ପରିକ୍ରମା କରିବେ ଚକ୍ରରାଜ ସୁଦର୍ଶନ। ଏହାପରେ ପାକତ୍ୟାଗ ପୂର୍ବରୁ ସେ ପୁଣି ରତ୍ନସିଂହାସନରେ ବିଜେ କରିବେ। ଯେଉଁମାନେ କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା କରିବେ, ଅପରାହ୍ନ 4ଟା ମଧ୍ୟରେ କରିପାରିବେ। ମଣ୍ଡପମାନଙ୍କରେ ଦିନ ସମୟରେ ଗଜଲକ୍ଷ୍ମୀ ପୂଜା କରିପାରିବେ। ଅପରାହ୍ନ 4ଟା 5 ମିନିଟ୍ ପରେ ଦେବନୀତି ଓ ପାକ ନିଷେଧ।